କିଛି ଲୋକ ଅଛନ୍ତି ଭାବନ୍ତି କି ନାଇଁ ମୁଁ ସବୁଦିନ ସକାଳେ ଉଠିକି ଠାକୁରଙ୍କ ପାଖକୁ ଦୌଡ଼ୁଛି ଆଉ ପୁଳାଏ କଦଳୀ ପୁଳାଏ ଫଳ ପୁଳାଏ ଅଙ୍ଗୁର ସବୁ ନେଇ ଠାକୁର ପାଇଁ ଭୋଗ କରିବାକୁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି ଡାକୁଛି ପ୍ରଭୁ ମୋ ଆପା ଭଲରେ ରହୁ ମୋର ଜଲ୍ଦି ଟଙ୍କା ମୋଦି ଆସୁ ମୁଁ ଗାଡ଼ି କିଣି ନେଇ ମୁଁ ଜଲ୍ଦି କୋଟିପତି ହେଇଯାଏ। କିନ୍ତୁ ଭଗବାନ ଆମକୁ ଜନ୍ମ ଦେଇଥିଲେ କାହିଁକି କି ତମେ ଯାଅ ତମର କିଛି କର୍ମ ଭଲ କର୍ମ କିଛି କର ମାନେ କଥା ବି ଅଛି କର୍ମ ହିଁ ଭଗବାନ ଆମେ ଆସିଥିଲେ କିଛି ଭଲ କର୍ମ କରିବା ପାଇଁ ଆଉ ଭଗବାନଙ୍କୁ ଦେବା ପାଇଁ ଆମ ପାଖରେ କିଛି ବି ନାହିଁ। ସେ ଏଇ ଯେଉଁ ଜୀବନ ଦେଇଛନ୍ତି ଆମକୁ ଯେଉଁ ଶରୀର ଦେଇଛନ୍ତି ଶରୀର ହିଁ ମୂଲ୍ୟବାନ ଆଉ ଆମ ପାଖରେ କିଛି ନାହିଁ ଆଉ ନା ଏଇ ଟଙ୍କା ପଇସା କୋଠା ବାଡ଼ି ଗାଡ଼ି ଘୋଡ଼ା ଏସବୁ କିଛି ଆମର ହିଁ ନୁହଁ। ଆଉ ଆମେ ଏଠି ଗୋଟେ ମାଙ୍କଡ଼କୁ ଦେଖିଲେ ଦିଟା କଦଳୀ ଦେବାନି ଗୋଟେ କୁକୁର ଦିଟା ବିସ୍କୁଟ ଦେବାନି ଆମେ ଠାକୁରଙ୍କ ଯାଇ ବୋଝ ଦେବା ଠାକୁରଙ୍କ ତାକୁ ଖାଇବେ ଆଉ ଏମାନଙ୍କୁ ଦେଲେ ଠାକୁର ଖୁସି ହେବେ ଠାକୁର କିଛି ନେବେନି କି ଠାକୁର କିଛି ଖାଇବେନି ଠାକୁରଙ୍କୁ ଛାଡ଼ି ତମେ ଭାଇ ଯେଉଁ ଜନ୍ତୁ ଚିନ୍ତାମାନେ ତାଙ୍କୁ ସବୁ ଖାଇବାକୁ ଦିଅ। ସକାଳେ ପରେ ଠାକୁରଙ୍କ ଦୌଡ଼ିଲ ଠାକୁର ମତେ ପୁଳାଏ ଦେଇଦିଅ କ'ଣ ହବ ତମେ ଯେମିତି କର୍ମ କରିବ ସେମିତି ଫଳ ପାଇବ ଏଇଟା ହିଁ ଲେଖା ହେଇଛି ଯେମିତି କର୍ମ ସେମିତି ଫଳ। ଯେତେ ଠାକୁର କତିକି ଯେତେ ମୁଣ୍ଡିଆ ମାରିଲେ କେବଳ କିଛି ହବନି ଭଲ କର୍ମ କର ତାପରେ ଭଗବାନ ସବୁ ଦେଖିବେ। ଜୟ ଜଗନ୍ନାଥ।